ଆଜି ହେଉଛି ଶୁକ୍ରବାର। ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ରୋଷେଇ କରିବାକୁ ଷ୍ଟାର୍ଟ କଲି। ଆଜି ମୁଁ କ'ଣ ବନାଉଛି ଆପଣଙ୍କୁ ଦେଖେଇବି। ଆଜି ହେଉଛି ମୁଁ ଚିକେନ୍ କଷା କରିବି, ତା ସହିତ ପୁରୀ। ଆଜି ଯେହେତୁ ଶୁକ୍ରବାର, ନନଭେଜ୍ ଟିକେ ନ ଖାଇଲେ ଭଲ ଲାଗିବନି, ତ ସେଥିପାଇଁ ଚିକେନ୍ ବନେଇବି। ଏଠି କଡ଼େଇ ବସେଇ ଦେଇଛି, ଇଆଡ଼େ ଭାତ ବସେଇଛି। ଭାତ ଖାଲି ଝିଅ ପାଇଁ ବସେଇଛି, ଅଳ୍ପ ବସେଇଛି, ଯାହା ବଳିବ ମୁଁ ରାତିରେ ଖାଇଦେବି, ସେଥିପାଇଁ ମୁଁ ଅଳ୍ପ ଦେଇଛି। ତେଲ ଆଡ଼୍ କଲି, ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟ ହେଇଥାଏ। ଯିଏ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଆଡ଼୍ କଲି। ମୁଁ ବେଳେବେଳେ ନନ୍ଷ୍ଟିକିରେ ବନାଏ, ବେଳେବେଳେ ଯେଉଁ କଡ଼େଇ ଥାଏ ସେ କଡ଼େଇରେ ବନେଇ ଦିଏ, ସେମିତି କିଛି ନାହିଁ, ନନ୍ଷ୍ଟିକିରେ ସବୁବେଳେ ବନେଇବି। ତ ଏବେ ସେଥିରେ ଟିକେ ଜିରା ଆଡ଼୍ କରିବି। ଅଲରେଡ଼ି ଚିକେନ୍ର ରେସିପି ଆପଣମାନଙ୍କୁ ସେୟାର କରିଛି, ଏଇଟା କିଛି ନାହିଁ, ସିମ୍ପଲ ରେସିପି, ତ ଭାବିଲି କି ଟିକେ ଭିଡ଼ିଓ କରିଦିଏ। ଆଉ ସକାଳୁ କେତେବେଳୁ ଟାଇମ୍ ହେଲାଣି ଯେ ମୁଁ ମାନେ ବସିକି ଟିକେ ଆମାଜନ୍ରେ ସେଲ୍ ଚାଲିଛି, ତ ସେଲ୍ ଷ୍ଟାର୍ଟ ହେଇଛି, ଅର୍ଡ଼ର ଦେବାର ଥିଲା କିଛି କିଛି, ସେ ବସିକି ଦେଖୁ ଦେଖୁ ବହୁତ ଡେରି ହେଇଗଲା, ରୋଷେଇ କରିନି, ଝିଅ ଶୋଇପଡ଼ିଲା। ଟିକେ ଜିରା ପକେଇଦେଲି। ଏଇଠି ମୁଁ କିଛି ପିଆଜ ଏବଂ ରସୁଣକୁ ଚପ୍ କରି ରଖିଛି, ତାକୁ ସେଥିରେ ଆଡ଼୍ କରିବା। ଆପଣ ଗୋଟେ ଏମିତି ଚପର ରଖିଲେ ଦେଖିବେ ବହୁତ ହେଲ୍ପ ହେଇଥାଏ, କାଟିବା ଅପେକ୍ଷା ଏଗୁଡ଼ା ଚପ୍ ସାହାଯ୍ୟରେ କରିଦେବେ। ଏଇ ରସୁଣ ଆଡ଼୍ କରୁଛି ଏଇଥିପାଇଁ କି ମୋତେ ଗାର୍ଲିକ୍ର ଫ୍ଲେଭର୍ଟା ବହୁତ ଭଲ ଲାଗେ। ଟିକେ ସମୟ ଫ୍ରାଏ କରିନେବା। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା, ଏବେ ସେଥିରେ ମୁଁ ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରୁଛି। ଗୋଟେ ଟମାଟୋ ଦେଇକି ଚପ୍ କରିଦେଲି, ଟମାଟୋ ସଫ୍ଟ ହେଲା ପାଇଁ ଫ୍ରାଏ କରିନେବା। ଦେଖାଇଛି ଯେଉଁ ରସୁଣଟା ଭାଜି ହେଲା ବେଳେ ତା ସ୍ମେଲ୍ଟା ବହୁତ ବଢ଼ିଆ ଆସେ, ଗାର୍ଲିକ୍ର ସ୍ମେଲ୍। ଏବେ ସେଥିରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି, ମୁଁ ଏଇଟା ୟୁଜ୍ କରେ ମଦର୍ସ ରେସିପିର, ମୋତେ ଭଲ ଲାଗେ, ବେଳେବେଳେ ନିଜେ କରିଦିଏ ଯେତେବେଳେ ଟାଇମ୍ ନଥାଏ, ଏମିତି ଅଦା ରସୁଣ ପେଷ୍ଟ ଦେଇଦିଏ। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇ ଆସିଲାଣି, ଏବେ ସେଥିରେ ହଳଦୀ ଆଡ଼୍ କରୁଛି। ହଳଦୀ ଆଡ଼୍ କଲି, କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି, କିଛି ଜିରା ଗୁଣ୍ଡ ଆଡ଼୍ କରୁଛି, ଆଉ କିଛି ଦେବିନି, ଖାଲି ଚିକେନ୍ ମସଲା ବି ଆଡ଼୍ କରିବି, ବେଶୀ କିଛି ମସଲା ଦେବିନି। ତାକୁ ଭଲ ଭାବରେ ଫ୍ରାଏ କରିନେବା, ତାପରେ ଚିକେନ୍ ମସଲା ଆଡ଼୍ କରିବି। ଅଳ୍ପ ଟିକେ ପାଣି ଆଡ଼୍ କରିଦେବି, ଯେତେ ମସଲା କମ୍ ଦେବେ ସେତେ ଖାଇବାକୁ ଭଲ ଲାଗିଥାଏ, ମସଲା ସବୁବେଳେ ଖାଇବାଟା ଭଲ ନାହିଁ। ଏବେ ମୁଁ ସେଥିରେ ଚିକେନ୍ ମସଲା ଆଡ଼୍ କରିବି। ଚିକେନ୍ ମସଲାରେ ମୁଁ ଏଇଟା ୟୁଜ୍ କରେ, କହୁଥିଲି ନା ଆପଣଙ୍କୁ ଟାଟା ସମ୍ପନ୍ନର ଚିକେନ୍ ମସଲା ୟୁଜ୍ କରୁଛି, ବହୁତ ଭଲ ଥାଏ, ମୋତେ ବହୁତ ପସନ୍ଦ ଆସେ, ମୁଁ ଯେବେରୁ ୟୁଜ୍ କରୁଛି ସେଇଟା ଗୋଟେ ହିଁ ଆଣେ, ତାର ଏମିତି ଭିତରେ ପାଉଚ୍ ଥାଏ। ଆଡ଼୍ କରିଦେଲି, ତାକୁ କିଛି ସମୟ କଷି ନେବା। ୟାର ରେଟ୍ ଅଛି 77, ଦେଖନ୍ତୁ ତା ଭିତରେ ପାଞ୍ଚଟା ନା ଛଅଟା ପାଉଚ୍ ଥାଏ, ଏଇଭଳିଆ ପାଉଚ୍ ଥାଏ, ଦେଖାଉଛି ଆପଣଙ୍କୁ, ଇଜି ହେବ, ଏଇଭଳିଆ ଟାଇପ୍ର ପାଉଚ୍ ଗୁଡ଼ା ଥାଏ, ଚିକେନ୍ ମସଲା ଲେଖା ହେଇଥାଏ, ପାଞ୍ଚଟା କି ଛଅଟା ଥାଏ, ଗୋଟେ ପାଉଚ୍ଟା ଗୋଟେ କିଲୋ କି କେତେ କ'ଣ ଥାଏ, ମୁଁ କିନ୍ତୁ ଅଳ୍ପ ଆଡ଼୍ କରେ, ବାକି ମସଲା ବି ଦିଏ, ସେଥିପାଇଁ ମୁଁ ସେଥିରେ ଅଳ୍ପ ଆଡ଼୍ କରେ। ଏହାକୁ ସେ କଷି ନେବା ଏବେ, ଦେଖନ୍ତୁ ମସଲାରୁ ତେଲ ବାହାରି ଆସିଲାଣି, ଏବେ ସେଥିରେ ଚିକେନ୍ ଆଡ଼୍ କରିବା। ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି, ସେଥିରେ ଆଡ଼୍ କରିଦେଉଛି। ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ କଷିବା, ଚିକେନ୍କୁ ଯେତେ କଷିବେ ସେତେ ଟେଷ୍ଟ ଆସିଥାଏ, ଏ ମସଲାର ବାସ୍ନାଟା ବହୁତ ହି ବଢ଼ିଆ, ଯେହେତୁ ରସୁଣ ପଡ଼ିଛି ଆଉ ଏଇ ଚିକେନ୍ ମସଲାର ବାସ୍ନାଟା ବି ପୁରା ମାନେ ଏରିଆ ମହକେଇଦେବ,
ଭଲ ଭାବରେ ତାକୁ କଷି ନେବା। ଚିକେନକୁ ଏମିତି କଷି ନେବା, ଆଉ କିଛି ସମୟ କଷିବା। ଚାଲନ୍ତୁ ମୁଁ ଦେଖାଉଛି ଫ୍ରିଜରେ କେମିତି ମୁଁ ଚିକେନ ଷ୍ଟୋର କରି ରଖେ। ଦେଖନ୍ତୁ ଫ୍ରିଜର ସେକ୍ସନ, ଦେଖନ୍ତୁ ଚିକେନ କେମିତି ମୁଁ ଷ୍ଟୋର କରି ରଖିଛି। ଏଇଟା ହେଲା ମଟନ, ତା ତଳେ ଚିକେନ 3 କିଲୋ ଅଛି। ଏଇଟା କିଲୋ, ଏଇଟା କିଲୋ, ଏଇଟା କିଲୋ, 3 କିଲୋ ଏ ମଟନ କିଲେ ଅଛି। ଆଉ ଇଏ ତ ଆପଣ ଜାଣିଛନ୍ତି ଗ୍ରୀନ ଗ୍ରୀନ ମଟର, ଏସବୁ ଅଛି। ଏଠି ପନିର ଅଛି, ଏଇଠି ଆଇସକ୍ରିମ ଅଛି, ତା ସାଇଡ଼ରେ କିଛି ନଗେଟ୍ ଅଛି, ବର୍ଗର ପ୍ୟାଟି ଅଛି, ସବୁ କିଛି ଅଛି। ଦେଖନ୍ତୁ ଏଠି ବର୍ଗର ପ୍ୟାଟି ଗୁଡ଼ା ସବୁ ଅଛି, ନଗେଟ୍ ଅଛି, ଏଠି ଆଇସକ୍ରିମ ଅଛି, ଯେତେବେଳେ ଯାହା ଚାହିଁବେ ଏଠି ଆଇସକ୍ରିମ ରଖିଛି। ଦେଖୁଛି ମସଲା କେମିତି ଷ୍ଟୋର କରି ରଖୁଛି। ଦେଖନ୍ତୁ ଯେଉଁ ମସଲା ଥରେ ଖୋଲିଲା ପରେ ସେ ହେଲା, ଏଇଠି ବାଙ୍ଗଲୋର କ'ଣ ନା ପୋକ ହେଇଯାଏ, ଛୋଟ ଛୋଟ ପୋକ ହେଇଯାଏ, ତ ସେଥିପାଇଁ ମୁଁ ତାକୁ ଏଇଠି ଫ୍ରିଜରେ ଫ୍ରିଜର ଷ୍ଟୋର କରି ରଖୁଛି। ଦେଖନ୍ତୁ ଏଇଟା ହେଲା ମୋ ଫ୍ରିଜର ସେକ୍ସନ। ଭଲ ଭାବରେ କଷି ହେଇଗଲା, ଏବେ ସେଥିରେ ପାଣି ଆଡ୍ କରୁଛି, ଚିକେନ ସିଝିବ ସେଥିପାଇଁ ପାଣି ଆଡ୍ କରୁଛି। ତାକୁ ଭଲ ଭାବରେ ଚଲେଇ ନେବି, ଏବେ ତାକୁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ, 10 ମିନିଟ୍ ହେବା ପାଇଁ ଦେବା। ମୁଁ ଫ୍ରିଜର୍ରେ ଆଳୁଚପ ବି ଷ୍ଟୋର୍ କରି ରଖିଛି, ଛୋଟ ଛୋଟ ଆଳୁଚପ ଆସେ ଯେତେବେଳେ ମନ ହେବ, ଆଳୁଚପ ସିଙ୍ଗଡ଼ା ଛୋଟ ଛୋଟ ଆସେ, ତାକୁ ଫ୍ରିଜର୍ରେ ରଖାହେଇଛି, ଯେତେବେଳେ ମନ ହେବ ତାକୁ ତେଲରେ ଫ୍ରାଏ କରିକି ଖାଇହେବ। ସେ 2 ମାସ 3 ମାସ ପଳାଏ, ଦେଖେଇବି କେତେବେଳେ ଆପଣଙ୍କୁ ପୁରା ଫ୍ରିଜର୍ ସେକ୍ସନ୍ରେ କ'ଣ କ'ଣ କେମିତି ମୁଁ ଷ୍ଟୋର୍ କରି ରଖେ। ତ ଏମିତି ଷ୍ଟୋର୍ କରି ରଖିଲେ କ'ଣ ମାନେ ଇଜି ହୁଏ, ଯେତେବେଳେ ଯାହା ମନ ଖାଇପାରିବେ। ମୁଁ 3 କିଲୋ 4 କିଲୋ, କାଲି ଆମର 4 କିଲୋ ଚିକେନ୍ ଆସିଗଲା, 4 କିଲୋ ଚିକେନ୍ ମାନେ ଆମକୁ ମାସଟେ ଏବେ ଆଉ ବାହାରୁ କିଛି ଆଣିବାକୁ ପଡ଼ିବନି, ମଟନ କିଲେ ଆସିଯାଇଛି। ତ ଆମକୁ ଆଉ ବାହାରୁ ଏବେ ମାସଟେ ଆଣିବାକୁ ପଡ଼ିବନି, ସେ ଫ୍ରିଜର୍ରେ ମାସେ 1.5 ମାସ ପୁରା ରହିଯିବ, ସେ କିଛି ମାନେ କିଛି ତା'ର ଖରାପ ହେବନି। ତ ଏମିତି ହିଁ ମୁଁ ଷ୍ଟୋର୍ କରି ରଖେ, କେବେ ବି ତା'ର ଟେଷ୍ଟରେ ଚେଞ୍ଜ ବି ହୁଏନି। ଝିଅ ଶୋଇଛି, କାଳେ ଉଠିଲା କି ବୋଲି ଦେଖୁଛି ରୋଷେଇ। ଏବେ ଯାଉଛି ଅଟା ଦଳି ଦିଏ, ଆଜି ପୁରୀ। ଆକ୍ଚୁଆଲି ମୋର ପୁରୀ ଖାଇବାର ସେତେ ଅଭ୍ୟାସ ନଥିଲା, ୟାଙ୍କୁ ବାହା ହେଇସାରିଲା ପରେ ଇଏ ବେଶୀ ଭାତ ଖାଆନ୍ତିନି, ତାଙ୍କୁ ସବୁବେଳେ ରୁଟି ନହେଲେ ପୁରୀ ସେଇଭଳିଆ ଟାଇପ୍ର ଦରକାର। ତ ତାଙ୍କ ସହିତ ରହିଲେ ମୋତେ ବି ପୁରୀ ଖାଇବାର ଅଭ୍ୟାସ ହେଇଗଲାଣି, ଦିନବେଳେ ଟିକିଏ ଭାତ ଖାଇଲେ ଭଲ ଲାଗେ। ଚାଲନ୍ତୁ ମୁଁ ଆପଣଙ୍କ ସହିତ କିଛି ଷ୍ଟୋରି ସେୟାର କରୁଛି ହେଲା। ଯେତେବେଳେ ମୁଁ ନୂଆ ବାହା ହେଇକି ଆସିଥିଲି, ନୂଆ ବାହା ହେଇକି ଆସିଥିଲି ତ ହାଇଦ୍ରାବାଦରେ ରହୁଥିଲୁ ଯେତେବେଳେ, ତ ହାଇଦ୍ରାବାଦରେ ଆମର କ୍ୱାର୍ଟର ଥିଲା। ତ ସେ କ୍ୱାର୍ଟରରେ କ'ଣ ହେଇଥିଲା ନା, ଇଏ ଅଲରେଡ଼ି କୁକ୍ ଗୋଟେ ରଖିଥିଲେ, କୁକ୍ ଆଉ ଗୋଟେ ହେଲା ବାଇ ରଖିଥିଲେ, ଯିଏ ଝାଡ଼ୁ ପୋଛା ବର୍ତ୍ତନ କରିଦିଏ, ଆଉ ଗୋଟେ କୁକ୍ ରଖିଥିଲେ, ସେ ଆସିକି ରୋଷେଇ କରିଦିଏ। ତ ସେ ଯେତେବେଳେ ଆସିବ ଦେଖେ ଇଏ ରୁଟି କରିବ ନହେଲେ ପୁରୀ କରିଦିଏ, ଇଏ କହିକି ଯାଇଥାନ୍ତି, ସେ ସେଇଆ କରିଦିଏ। ମୁଁ ତାଙ୍କ ସହିତ ସବୁବେଳେ ପୁରୀ, ତା'ପରେ ମୁଁ ଭାବିଲି କି ଏଇ ପିଲାଟା କ'ଣ ସବୁବେଳେ ଖାଲି ପୁରୀ ରୁଟି ଖାଉଛି, ଭାତ କେତେବେଳେ ଖାଉନି, ମୋର ପୁରା ପେଟ ଖରାପ ହେଇଗଲା। ଅଭ୍ୟାସ ନାହିଁ ନା, ଅଭ୍ୟାସ ଥିଲେ ସିନା ଅଭ୍ୟାସ ନାହିଁ, ସବୁବେଳେ ରୁଟି ଖାଇ ଖାଇ, ରାତିରେ ଗୋଟେ ଟାଇମ୍ ରୁଟି, ସକାଳେ ଗୋଟେ ଟାଇମ୍ ରୁଟି ଖାଇଲେ ଚଳିବ, ଦିନ ସାରା ସବୁବେଳେ ରୁଟି ନହେଲେ ପୁରୀ ଏଇଭଳିଆ ଟାଇପ୍ର। ସେ ତାଙ୍କର ଅଭ୍ୟାସଟା ନଥିଲା ସେମିତି, ସେତେବେଳେ ବାହାରେ ରହୁଥିଲେ କାନାଡ଼ାରେ, ତ ସେ କ'ଣ କୁହନ୍ତି ନା, ସେ ଭାତ ଯେତେ ଦିନ ରହିଲେ, ଯେତେ 2 ବର୍ଷ ରହିଲେ, 2 ବର୍ଷ ଥରେ କି 2 ଥର ଭାତ ଖାଇଥିବେ, ନହେଲେ ସବୁବେଳେ ଏମିତି ହିଁ ଖାଇ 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 ତାଙ୍କର ଅଭ୍ୟାସ ହେଇଛି, ସେଥିପାଇଁ ସେ ଭାତ ଖାଇବାକୁ ପସନ୍ଦ କରନ୍ତିନି। ଆଉ ଯେବେଠୁ ଲକଡାଉନ୍ ହେଲାଣି ସେବେଠୁ ତାଙ୍କୁ ମୁଁ ଦ୍ୱିପହର ତ ସେ ଖାଉନଥିଲେ ଅଫିସ୍ ଯାଉଥିଲା ବେଳେ, ଯେବେଠୁ ଲକଡାଉନ୍ ହେଲାଣି ମୁଁ ସେବେରୁ ଅଭ୍ୟାସ କରିଛି କି ଭାତ ଖାଉ, ଦିନ ବେଳେ ଗୋଟେ ଟାଇମ୍ ଭାତ ଖାଉ, ତ ସେବେରୁ ଟିକେ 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 ଭାତ ଖାଉଛନ୍ତି। ଏଇଭଳିଆ ତାଙ୍କ ଶରୀରରେ ମୋର ଅଭ୍ୟାସ ହେଇଯାଇଛି, ଆହୁରି କେତେକ ଷ୍ଟୋରି ଅଛି ଆପଣଙ୍କୁ ଶୁଣେଇବି ସବୁ। ତ ଏବେ ରୋଷେଇ କରିଦେବି, ତା'ପରେ ଆଉ କଥା ହେବି। ଅଟା ଆଉ ମଇଦାକୁ ମିଶାଇକି ଟିକେ ଦହି ଦେଇକି, ତେଲ ଟିକେ ଦେଇଛି, କଳା ଜିରା ଦେଇଛି, ଲୁଣ ଦେଇଛି, ଅଳ୍ପ ଟିକେ ଚିନି ଦେଇଛି, ତାକୁ ଭଲ ଭାବରେ ଏବେ ଗୋଳେଇ ନେବି, ତାକୁ ଅଧଘଣ୍ଟେ ରଖିଦେବି ସେଟ୍ ହେବା ପାଇଁ, ତା'ପରେ ବନେଇବି, ଦେଖିବେ ପୁରୀ ପୁରା ଫୁଲିକି ପୁରା ବଢ଼ିଆ ହେବ, ବହୁତ ଟେଷ୍ଟ ଆସିଥାଏ। ଆପଣ ଟିକେ ଚିନି ଟିକେ ଆଡ଼୍ କରିଦେବେ, ଲୁଣ ଟିକେ ଆଡ଼୍ କରିଦେବେ, ଯେମିତିକି ଭଟୁରା ବନାନ୍ତି ସେଇଭଳିଆ ହିଁ ମୁଁ ବନାଏ, ସେଇଭଳିଆ ପୁରୀଟା ଭଲ ଲାଗେ। ଆଉ ମୁଁ ଖାଲି ମଇଦାରେ ବନାଏନି, ଏଥିପାଇଁ ଖାଲି ମଇଦା ଖାଇବାଟା ଭଲ ନାହିଁ, ଏମିତି ବି ପୁରୀ ସବୁବେଳେ ଖାଇବାଟା ଭଲ ନାହିଁ, ହେଲେ ଖାଲି ମଇଦା ଦିଏନି, ମୁଁ ଅଟା ଟିକେ ମିଶାଏ ସେଥିରେ। ଚାଲନ୍ତୁ ମୁଁ ଦୌଡ଼ିନି, ତା'ପରେ କଥା ହେବି। ଦେଖନ୍ତୁ କେତେ କଲର୍ଫୁଲ୍, କେତେ ବଢ଼ିଆ ଦେଖାଯାଉଛି, ଯେହେତୁ ମୋତେ ଝୋଳ କମ୍ କରିବାର ଅଛି, ଆଉ ଟିକିଏ ସମୟ ତାକୁ ଖୋଲା କରିକି କୁକ୍ କରିଦେବି, ତା'ପରେ ବନ୍ଦ କରିଦେବି। ଦେଖନ୍ତୁ କେତେ କଲର୍ଫୁଲ୍ ଦେଖାଯାଉଛି। ଏବେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଲି, ଦେଖନ୍ତୁ
आउ टिके समय कसी नेबी ताकु जेहेतु ए कसा हबो आउ टिके समय कसी निए तापर बंद कर देबी। एटी कढ़ाई रे किसी तेल बसई दीची पूरी बनेबी मोर कसा हे गेलानी देखंतु लंका को देखि लोभ लागछ खाया को इच्छा होछ हेले कोन करि ताकु देई पारिबिनी एंदु गोटा दे दैथे जेहेतु झियो खाइबो राग हबो ना सेतपे मु भी राग खाएनी तुम्हें कंचा लंका को सेम देजी ता स्मेलटा जहाँ टिके रहइबो सेतिक रे खाइदेब आउ हेगला कसा प्रस्तुत होगला ए बंद करदेज पूरी बनाए तप आप सहित कथा तेल भल भाव गरम हो पूरी को छाणु देखो के बढ़िया फुलुची हल्का हल्का प्रेस करदे देखिए पूरी सब बढ़िया फुल बन दिए आप सहित कथा होते देखते पूरी कमी फुलुच खाइबा मन नहीं चिकन कषा पूरी आंब चल तुम खाई दिए ये मो झी उठ पड़ा खाई सारी देली खाइबा बहुत टेस्टी होता पूरी दिन बड़े खाएनि कि आज खाइली बहुत बढ़िया लगला सतटा पूरी खाईदेली पूरी नुह तो भटूरा टाइप रही मीठा मीठा लगुला चीनी टी थी मुझे खाईदेली हजबैंड खाईदे झी भी खाइला चिकेन कषाटा बहुत बढ़िया होता मैंने सादा सादा बेस मसला नहीं किसी नहीं चिकेन कषाटा बहुत टेस्ट लगला हाँ मम्मा दे ये कही रखुच्छी जे जो मैंने मो चेल नुआ अच्छा प्लीज सब्सक्राइब कर दिंतु मो वीडियो को पूरा देखु आदि भल लगुन मत कमेंट करके जनातु कि यहाँ भल लगुन से भल लगुन मो मुंड कुंडे नहीं मुझे जहाँ रियल से मुझे वीडियो करी बोली मत सजबाज ना गाधिक आसला जहाँ क्रीम टी जहाँ लगे लगे से ही आपण मानक देखा बेस सजबाज ना एवं मुंड कुंडे भी मुंड कुंडे खाई सारे टाइम है 4:10 है खाई सारे टी झी सहित खेलुली ये झील अच्छी चल तो वीडियो को बेस बड़ कर टुकी टुकी कर टुकी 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 मामा क्लैप योर हैंड्स क्लैप योर हैंड्स क्लैप क्लैप करो क्लैप क्लैप चल तो वीडियो को ये रखिले मो वीडियो को निश्चय देखिए जदि भल लगे एमती मोर स्टोरी आपण को अल्प अल्प शेयर करूँ बाय बाय लव यू ऑल माय फ्रेंड्स बाय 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 करबू ओ मतन ओ को दिया।